ଯେତେବେଳେ ଆପଣ ପିଲା ଦିନ ଥିଲା ଆପଣଙ୍କର, ଆପଣ ଗାନ୍ଧୀଙ୍କ ପାଖରେ ଥିଲେ, ସେଟା ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟ ଥିଲା। ସେ ବିଷୟରେ ଟିକେ କହିବେ ଅନୁଭୂତି। ହଁ, ପ୍ରକୃତରେ ନିଶ୍ଚୟ ତାକୁ ସୌଭାଗ୍ୟ କହିବି, କାହିଁକିନା ମୁଁ ଏକଦମ ମା ବାପା ବଡ ଭଉଣୀ ବଡ ବାପା ବଡ ମା ଆଉ ବଡ ଭାଇ ଭଉଣୀ ସମସ୍ତେ ଯେତେବେଳେ ଜେଲରେ, ମୁଁ ଏକା ଥିଲି। ଅପା ଖଲାସ ହେଲେ, ଦୁଇ ଭଉଣୀ ଯାକ ଆଗ ପଛ ହେଇକରି ଖଲାସ ହେଲେ। ହବା ପରେ ତାଙ୍କୁ ଗାନ୍ଧିଜୀ ପଠେଇକିରି ଆଶା ଦେବୀ ଆର୍ଯ୍ୟ ନାୟକଙ୍କୁ ପଠେଇକିରି ମୋ ବଡ ଭଉଣୀ ଯେ ମାତ୍ର 16 ବର୍ଷର ହେଇଥିଲେ ତାଙ୍କୁ ନେଇଗଲେ ସେବାଗ୍ରାମକୁ। ଆଉ ମୁଁ ଜିଦ୍ଦି କଲି ଯେ ମୁଁ ଯିବି ସାଙ୍ଗରେ। ଗାନ୍ଧିଜୀ କହିଥିଲେ ଯଦି ସାନ ଭଉଣୀ ଆସିବାକୁ ଚାହିଁବ ତାକୁ ବି ନେଇ ଆସିବ। ମୁଁ ବି ଗଲି। ଯାଇକି ଗାନ୍ଧିଜୀଙ୍କ କୁଟୀର ପାଖରେ ଆଙ୍କର ଆଶା ଦେବୀ ଆର୍ଯ୍ୟ ନାୟକମ୍ ଆଉ ଆର୍ଯ୍ୟ ମାର୍ଯ୍ୟ ନାୟକଙ୍କ ଘର ଥିଲା। ସେମାନେ ସେତେବେଳେ ଯୋଉ ମୌଳିକ ଶିକ୍ଷା ନୈତାଲିମ ସଂଘ ଇଏ ଚାଲିଥିଲା, ତାର ଦାୟିତ୍ୱରେ ଥିଲେ ନିହାଯାକ। ତେଣୁ ତାଙ୍କ ଘରେ ରହି ଗାନ୍ଧିଜୀଙ୍କ କୁଟୀରରେ ସବୁବେଳେ ଗାନ୍ଧିଜୀଙ୍କର ଯାହା କାର୍ଯ୍ୟକ୍ରମ ଚାଲେ ତାକୁ ସ୍ପଷ୍ଟ ଦେଖିପାରେ। ପିଣ୍ଡାରୁ ଦେଖାଯାଏ, ବାହାରକୁ ଗଲେ ଦେଖାଯାଏ। ଅପା ତ ପଢିବାକୁ ଭର୍ତ୍ତି ହେଇଗଲେ ସେ ନୈତାଲିମ ଇଏରେ ବିଦ୍ୟାଳୟରେ। ମୁଁ ପିଲାଦିନେ ଖେଳେ ସେଠି ଦେଖେ। ଆଉ ଏତେ ଛୋଟ ଥିଲି, ମତେ ମାତ୍ର 5.5 ବର୍ଷ ହେଇଥିଲା। ସେ 5.5 ବର୍ଷ ବୟସରେ ଯାହା ଖେଳେ ଦେଖେ, ଲୋକ ଯିବା ଆସିବା କରୁଛନ୍ତି। ଅପାର ଏକଦମ କଡା ନିର୍ଦ୍ଦେଶ ଥାଏ ଯେ ତୁ ଜମା ସେ କୁଟୀର ପାଖକୁ ଯିବୁନି, କାରଣ ତୁ ଭାରି ଦୁଷ୍ଟ, ତୁ କଣ ଦୁଷ୍ଟାମି କରିବୁ, ତୁ ଯାହା ଏଇଠି ଖେଳିବୁ ଦେଖିବୁ।